କୋରାପୁଟ ଜିଲ୍ଲା ଲମତାପୁଟରୁ ଭୁବନେଶ୍ୱରକୁ ଗଡ଼ିଲା ସରକାରୀ ବସ୍। କୋରାପୁଟର ନବନିର୍ବାଚିତ ବିଧାୟକ ରଘୁରାମ ମାଛ ଲମତାପୁଟ ବ୍ଲକ କାର୍ଯ୍ୟାଳୟ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି। ବିଧାୟକଙ୍କ ସମେତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକେ ଭିଡ଼ ଜମାଇଥିଲେ। ବସ୍ଟି ମାଛକୁଣ୍ଡରୁ ଅପରାହ୍ନରେ ବାହାରି ଲମତାପୁଟ, ଜୟପୁର, କୋରାପୁଟ, ରୟଗଡ଼, ବରହମପୁର, ଭୁବନେଶ୍ୱର ଦେଇ କଟକରେ ପହଞ୍ଚିବ। ଫଳରେ ହଜାର ହଜାର ସଂଖ୍ୟାରେ ଲୋକେ ଉପକୃତ ହେବେ। ଏ ବସ୍ଟି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ସହାୟକ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ଏ ଅଞ୍ଚଳର ଗମନାଗମନର ସୁବିଧା ହେଲା, କଟକ ଭୁବନେଶ୍ୱର ସହିତ ଯୋଡ଼ି ହେଲା। ଶିକ୍ଷା ସହଯୋଗ ବାବଦରେ ଏହା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଆଉ ଟାଇମିଂ ବି ଏମିତି ଅଛି ଯେ ଆପଣମାନେ ଏପଟର ସବୁ କାମ ସାରି ଯାଇକି ସକାଳେ ପହଞ୍ଚିବେ, କୋର୍ଟ କଚେରୀ ଅଫିସ ଯାହା ସବୁ କାମ ଥିବ ଭୁବନେଶ୍ୱରରେ କରିବେ, ପୁଣି କାମ ସାରିକି ସନ୍ଧ୍ୟାବେଳକୁ ଏ ଗାଡ଼ିରେ ବ୍ୟାକ୍ କରିପାରିବେ। କମର୍ସିଆଲ ଯେଉଁ କହୁଛୁ ବାଣିଜ୍ୟ ବିଜନେସ୍, ଏସବୁ ଗାଡ଼ିର ବହୁତ ଭଲ ଭଲ ବଗି ଅଛି। ଏଥିରେ ଜିନିଷ ଏଠୁ ଯାଇକି ଭୁବନେଶ୍ୱରରେ ଚଢ଼ା ଦରରେ ବା ଉଚିତ ମୂଲ୍ୟରେ ବିକ୍ରି ହେଇପାରିବ। ବହୁତ ସୁନ୍ଦର ଭାବରେ ଏଇ ବସ୍ଟିକୁ ଏଇ ରୁଟ୍ରେ ଚଲେଇଛନ୍ତି, ପୁଣି ଥରେ ଆରମ୍ଭ କରୁଛନ୍ତି। କିନ୍ତୁ ଏହାଦ୍ୱାରା ଲୋକ ପିଲାମାନଙ୍କର ପଢ଼ାପଢ଼ିରେ ମଧ୍ୟ ବହୁତ ସୁବିଧା ହେବ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ସୁବିଧା ହେବ ବୋଲି ମୁଁ ଆଶା କରୁଛି।